ପୁଣିଥରେ ଅଭିନବ ଉପାୟରେ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ବେଳେ ଏହାର ପର୍ଦ୍ଦାଫାସ କରିଛି ମାଛକୁଣ୍ଡ ଓ ଲମତାପୁର ପୁଲିସ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଆନ୍ଧ୍ର ସୀମାନ୍ତ 12 ଅଞ୍ଚଳରୁ ବିହାର ଚାଲାଣ ବେଳେ ମାଛକୁଣ୍ଡ ଓ ଲମତାପୁର ପୁଲିସ ହାତରେ ଧରାପଡ଼ିଛି ଏହି ବିପୁଳ ପରିମାଣର ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମାଛକୁଣ୍ଡ ପୁଲିସ ପୂର୍ବରୁ ଓଡ଼ିଶା ସୀମାରେ ନାକାବନ୍ଦୀ କରିଥିଲା। ଆନ୍ଧ୍ରପଟୁ ଦ୍ରୁତଗତିରେ ଆସୁଥିବା ନମ୍ବର ବିହୀନ ବୋଲରକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ପୁଲିସ, କିନ୍ତୁ ବ୍ୟାରିକେଡ୍ ଭାଙ୍ଗି ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ ଏହି ଗଞ୍ଜେଇ ମାଫିଆମାନେ। ମାଫିଆମାନେ ପ୍ରାୟ ସେଠାରୁ 25 କିଲୋମିଟର ଅତିକ୍ରମ କରି ଲମତାପୁଟ ନିକଟସ୍ଥ କନାଗାଁ ଛକରେ ପହଞ୍ଚିଥିବା ବେଳେ ନାକାବନ୍ଦୀ କରି ପୂର୍ବରୁ ଜଗିଥିଲା ଲମତାପୁଟ ପୁଲିସ। ପିଛା କରି ଆସୁଥିବା ମାଛକୁଣ୍ଡ ପୁଲିସ ଏବଂ ଲମତାପୁଟ ପୁଲିସ ଗାଡ଼ିକୁ ଜବତ କରିବା ସହ ଦୁଇ ଗଞ୍ଜେଇ ମାଫିଆଙ୍କୁ କାବୁ କରିବାରେ ସଫଳ ହୋଇଛି। ପ୍ରାୟ 1 ଘଣ୍ଟା ଧରି ଗାଡ଼ିକୁ ତନତନ ଯାଞ୍ଚ କରିବାରୁ ସ୍ୱତନ୍ତ୍ର ଚାମ୍ବରର ସିଟ୍ ଭିତରେ ଏହି ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ବୋଲରରେ ପ୍ରାୟ 1 କ୍ୱିଣ୍ଟାଲ 34 କେଜି ଗଞ୍ଜେଇ ଥିବା ଜାଣିବାକୁ ପାଇଛି ପୁଲିସ, ଯାହାର ଆନୁମାନିକ ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ପୁଲିସ ତରଫରୁ ସୂଚନା ମିଳିଛି। ଅଟକ ଯୁବକ ବିହାରର ଛୋଟୁରାମ ଏବଂ ଦିଲ୍ଲୀର ରାଜୀବା ପାଶ୍ୱାନ ବୋଲି ଜଣାପଡ଼ିଛି। ଏମାନେ ବହୁବାର ଏହି ଅଞ୍ଚଳରୁ ଗଞ୍ଜେଇ ନେଇଯାଇଥିବା ପୁଲିସ ନିକଟରେ ସ୍ୱୀକାର କରିଥିବା ବେଳେ କାହାଠାରୁ ଏହି ଗଞ୍ଜେଇ ନେଉଥିଲେ ତାର ତଦନ୍ତ କରୁଛି ପୁଲିସ। ଗାଡ଼ିର ନମ୍ବର ନଥିବା ବେଳେ ଏହି ମାଫିଆମାନେ ଇଞ୍ଜିନ୍ ନମ୍ବର ଏବଂ ଚେସିସ୍ ନମ୍ବରକୁ ଲିଭାଇ ଦେଇଥିବା ପୁଲିସ ତରଫରୁ ସୂଚନା ମିଳିଛି। ଲମତାପୁଟରୁ ଶାରଦା ପାଣିଗ୍ରାହୀଙ୍କ ରିପୋର୍ଟ, ୱେବ 24।